କୃଷି ବିଭାଗରେ 200 କୋଟିର ଘୋଟାଲାରେ କାହାର ଭାଗ କେତେ? ରାଜ୍ୟ ବାହାରର କମ୍ପାନୀକୁ ଅହେତୁକ ଅନୁକମ୍ପା ପଛରେ କିଏ? ଅବିନାଶ ଦାସଙ୍କ ସହ ଅରୁଣଙ୍କର କ'ଣ ରହିଛି ସମ୍ପର୍କ? ରାୟପୁର ବ୍ରଜବାସୀ ପ୍ଲାଷ୍ଟିକ ପ୍ରାଇଭେଟ ଲିମିଟେଡ୍ ସହ ଅରୁଣ ଅବିନାଶଙ୍କ କି ଡିଲ୍ ହୋଇଛି? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ପୁରା ଘଟଣା ଉପରେ ନଜର ପକାନ୍ତୁ। ରାସ୍ତା କଡ଼ରେ ଲାଗିଥିବା ଚାରାର ସୁରକ୍ଷା ପାଇଁ ପ୍ଲାଷ୍ଟିକ ବାଡ଼ ଯୋଗାଉଛି ରାୟପୁର ବ୍ରଜବାସୀ ପ୍ଲାଷ୍ଟିକ ପ୍ରାଇଭେଟ ଲିମିଟେଡ୍। ହେଲେ ଦସ୍ତାବିଜ କହୁଛି ଏ କମ୍ପାନୀର ବାର୍ଷିକ ପ୍ଲାଷ୍ଟିକ ଉତ୍ପାଦନ କ୍ଷମତା ହେଉଛି 200 ଟନ। ରାୟପୁର ଡିଷ୍ଟ୍ରିକ୍ଟ ଟ୍ରେଡ୍ ଓ ଇଣ୍ଡଷ୍ଟ୍ରି ସେଣ୍ଟର ଦେଇଛି ଏସ୍ ସାର୍ଟିଫିକେଟ୍, କିନ୍ତୁ ମାସକୁ 200 ଟନ୍ର ଉତ୍ପାଦନ କ୍ଷମତା ଥିବା ମିଛ ସତ୍ୟପାଠ ଦେଇ ଏ ସଂସ୍ଥା ହାତେଇଛି 10 କୋଟିର ଟେଣ୍ଡର। ଆଉ ଅଭିଯୋଗ ହେଉଛି ଏ ଟେଣ୍ଡର ଜାଲିଆତିର ଏଜେଣ୍ଟ ସାଜିଥିଲେ ଅବିନାଶ ଦାସ, ମାଷ୍ଟର ମାଇଣ୍ଡ ସାଜିଥିଲେ ଖୋଦ କୃଷି ମନ୍ତ୍ରୀ ଅରୁଣ ସାହୁ। 7 କୋଟି ଟଙ୍କାର ଆଉ ଗୋଟେ ଟେଣ୍ଡର ବାହାରିଲା, ତାକୁ ମଧ୍ୟ ବ୍ରଜବାସୀ ପ୍ଲାଷ୍ଟିକ ପ୍ରାଇଭେଟ ଲିମିଟେଡ୍ ଇଲିଗାଲି 7 କୋଟି ଟଙ୍କାର ଟେଣ୍ଡର ତାକୁ ଦେଲେ। ଅବିନାଶ ଦାସ କିଏ ମାନ୍ୟବର କୃଷିମନ୍ତ୍ରୀ ଉତ୍ତର ଦେବେ କି? ଅବିନାଶ ଦାସ କିଏ ଓଡ଼ିଶାର କୃଷି ବିଭାଗର ସଚିବ ଉତ୍ତର ଦେବେ କି? 5T କୃଷି ବିଭାଗ ଅଧୀନକୁ ନେଲା ପରେ ଯେଉଁ 5T ସ୍ୱଚ୍ଛତାର କଥା କହୁଛନ୍ତି, କୃଷି ବିଭାଗରେ ଯେଉଁ ସ୍ୱଚ୍ଛତା ଅଛି 5T ସେ କଥାକୁ ଦେଖିଛି ନା ନାହିଁ? ତୃତୀୟ ମହଲାରେ ନିୟନ୍ତ୍ରଣ ହେଉଥିବା 5T ଅବିନାଶ ଦାସକୁ ଚିହ୍ନିଛି ନା ନାହିଁ? ଏବଂ ସେ ଅବିନାଶ ଦାସ ନାମକ ବ୍ୟକ୍ତି ଯିଏକି କୃଷି ବିଭାଗ ମନ୍ତ୍ରୀଙ୍କ ପାଖରେ ସବୁବେଳେ ବସୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି, ସଚିବ ପାଖରେ ବସୁଛନ୍ତି, ତାଙ୍କୁ ବ୍ରଜବାସୀ ପ୍ଲାଷ୍ଟିକ ପ୍ରାଇଭେଟ କମ୍ପାନୀ ନାଁରେ ତାଙ୍କୁ 17 କୋଟି ଟଙ୍କାର ଟେଣ୍ଡର ଦିଆଗଲା। 80 ଭାଗ ଖାଇଯାଇଛନ୍ତି, ଏ ଗରିବ ଚାଷୀଙ୍କ ତଣ୍ଟି କିଛି ପିଇ ଦେଇଛନ୍ତି ଏକଦମ। ତେଣୁ ହେ ନବୀନ ପଟ୍ଟନାୟକ, ତୁମେ ହୋମ୍ ଡିପାର୍ଟମେଣ୍ଟ ନିର୍ଦ୍ଦେଶ ଦିଅ, ଇନକ୍ୱାରି କର, ଯେଉଁ ଅଫିସରମାନେ ଏ ଦୁର୍ନୀତି ସହିତ ଜଡ଼ିତ, ଯେଉଁ ଲୋକମାନେ ଜଡ଼ିତ, କଠୋର ଦଣ୍ଡ ଦିଅ, ଲୋକଙ୍କର ଭୟ ହେବ, ଏ ଗରିବ ଚାଷୀମାନଙ୍କ ଉପରେ ଯେଉଁ ଚଡ଼କ ପଡ଼ୁଛି ସେଥିରୁ ସେମାନେ ମୁକ୍ତି ପାଇବେ। କେବଳ ଗୋଟିଏ ଟେଣ୍ଡର ନୁହେଁ, ରାଜ୍ୟକୁ ଖତ ଯୋଗାଣଠାରୁ ଆରମ୍ଭ କରି ଚାଷୀଙ୍କୁ ସଚେତନ କରିବାକୁ ବହି ଯୋଗାଣ ଯାଏ କୃଷି ଓ ଉଦ୍ୟାନ କୃଷି ବିଭାଗର ସବୁ କାମ କରୁଛି ଏହି ନିର୍ଦ୍ଦିଷ୍ଟ କମ୍ପାନୀ। ଦେଖନ୍ତୁ ଏ ବହିକୁ, ସୋନାନୀ କ୍ରିଏସନକୁ ବହି ବିକ୍ରି ପାଇଁ ଅନୁମତି ଦିଆଯାଇଛି, ସରକାରଙ୍କ ନିଜସ୍ୱ ପ୍ରେସ୍ ଥିବାବେଳେ ବାହାର କମ୍ପାନୀକୁ କାହିଁକି ଦିଆଗଲା ବହି ଛାପିବା ପାଇଁ ଅନୁମତି? ତେବେ ଏହା ପଛରେ ବି ରହିଛନ୍ତି ଅବିନାଶ ଦାସ, ଡବଲ ଦାମ୍ରେ ବହି ଛପା ହୋଇ ବିକ୍ରି ହେଉଛି, ଆଉ ଅଭିଯୋଗ ହୋଇଛି ଏଥିରେ ଚଳୁ ହୋଇଛି 20 କୋଟି ଟଙ୍କା। ନିର୍ଦ୍ଦିଷ୍ଟ କମ୍ପାନୀକୁ ଅନୁଗ୍ରହ ଦେଖାଇ ଲୁଟ୍ ହୋଇଛି 200 କୋଟି। 200 କୋଟି ଟଙ୍କା ଲୁଟ୍ରେ ମାନ୍ୟବର କୃଷି ମନ୍ତ୍ରୀଙ୍କର ଭାଗ କେତେ ତାର ଉତ୍ତର ଦିଅନ୍ତୁ ଓଡ଼ିଶାବାସୀଙ୍କୁ। 200 କୋଟି ଟଙ୍କାରେ କୃଷି ବିଭାଗର ସଚିବଙ୍କର ଭାଗ କେତେ ତାର ଉତ୍ତର ଦିଅନ୍ତୁ, ଏବଂ ସ୍ୱଚ୍ଛତାର ଡିମ୍ଡିମି ପିଟୁଥିବା 5T ସଚିବଙ୍କର ବି କେତେ ଭାଗ ଏ 200 କୋଟି ଟଙ୍କାର ଘୋଟାଲା, ତାର ଉତ୍ତର ସେମାନେ ଓଡ଼ିଶାବାସୀଙ୍କର ଦିଅନ୍ତୁ। ସବୁଥିରେ ଡୁପ୍ଲିକେଟ୍ ହେଉଛେ, ଡୁପ୍ଲିକେଟ୍ ଲୋକମାନଙ୍କୁ ମାନେ ଏଜେନ୍ସି ଦେଇଛନ୍, ଯାହାର ଫଳରେ କି ଚାଷୀ କ୍ୱାଲିଟି ସାମାନ ନାଇଁ ପାଇବାର, ଆଉ ଯେନ୍ ପଇସା ଗୁଡ଼ିକ ସରକାର ମାନେ ସେକ୍ସନ୍ କରୁଛନ୍ ଚାଷୀମାନଙ୍କୁ ମିଲ୍ବା ବୋଲିକରି, ସେ ପ୍ରକୃତ ଚାଷୀମାନେ ବି ନାଇଁ ପାଇପାର୍ବା, ଆଉ କ୍ୱାଲିଟି ସାମାନ ବି ନାଇଁ ପାଇପାର୍ବା, ଯାହାର ଫଳରେ ସେଇ ପଇସାଟା କେବଳ ଖାଲି ଯେନ୍ ଏଜେନ୍ସିମାନେ ଅଛନ୍ ସେମାନେ ମାଲେମାଲ ହେଉଛନ୍, ଆଉ ସରକାରୀ ପଇସା ସେଟା ବାଟମାରଣ ହେଉଛେ। ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବାର ଲାଗି କୃଷକ ସଂଗଠନର କର୍ମୀ ହିସାବରେ ଆମେ ବାରମ୍ବାର ଦାବି କରୁଛୁ। କୃଷି ଓ କୃଷକର ବିକାଶ ପାଇଁ କେନ୍ଦ୍ରରୁ ଆସୁଛି 20 କୋଟି ଟଙ୍କା, ହେଲେ ରାଜ୍ୟରେ ଥିବା ସଂସ୍ଥାକୁ କାମ ଦିଆ ନଯାଇ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇବା ପଛର ରହସ୍ୟ କ'ଣ? ସମ୍ବଲପୁରରୁ ସୁରେନ୍ଦ୍ର ବାରିକ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।